ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାମ ଯେତେବେଳେ ଚିକିଙ୍କୁ ଖୋଜିବା ପାଇଁ ବାହାରିବେ, ସେ ଦେଖିବେ ଚିକି ସେଇ ନିବୁଜ ଘର ଭିତରେ ବନ୍ଧା ହେଇ ପଡ଼ିଛନ୍ତି। ଆଉ ଚିକି ଯେଉଁ ଘରେ ଥିବେ, ସେଠି ଗୋଟେ ଛୋଟ କଣା ଥିବ। ସେଥିରେ ଚିକି ରାମକୁ ଦେଖିବେ, ହେଲେ ମୁହଁରେ କପଡ଼ା ବନ୍ଧା ହେଇଥିବାରୁ ସେ ରାମକୁ ଡାକି ପାରିବେନି। ଆଉ ରାମ ତାଙ୍କୁ ଦେଖି ସେ ଘର ପାଖକୁ ଯିବେ ଆଉ ଘର କାନ୍ଥକୁ ଭାଙ୍ଗି ଚିକିଙ୍କୁ ସେଠୁ ବାହାର କରିବେ ଆଉ ତାଙ୍କ ଗୋଡ଼ ହାତରେ ବନ୍ଧା ହୋଇଥିବା ଦଉଡ଼ିକୁ ଖୋଲିଦେବେ। ଆଉ ରାମ ବ୍ୟସ୍ତ ହୋଇ ପଚାରିବେ, ତମେ ଏଠି କ'ଣ କରୁଛ? ତ ତମର ଏମିତି ଅବସ୍ଥା କିଏ କରିଛି? ଆଉ ଠିକ୍ ସେଇ ଟାଇମ୍ରେ ରୋହି ଆସି ସେଠି ପହଞ୍ଚିବେ ଆଉ କହିବେ, ଏ ରୋହି ହିଁ ଚିକିଙ୍କୁ ଏମିତି କରିଛି। ଆଉ ଏକଥା ଶୁଣି ରାମ ପୁରା ରୋହି ଉପରେ ରାଗିକି ନିଆଁ ହେଇଯିବେ। ଆଉ ରୋହି କହିବେ, ତମେ ତ ଜାଣିଛ କି ଏ ରୋହିର ଏକମାତ୍ର ଶତ୍ରୁ ଚିକି, ଆଉ ରୋହି ହିଁ ଚିକିକୁ ତାର ଅସଲି ଜାଗାରେ ପହଞ୍ଚେଇ ପାରିବ। ଆଉ ମୁଁ ତାକୁ ଏଠି କିଡ଼ନାପ୍ କରି ପକେଇଥିଲି। ତମ ଭାଗ୍ୟ ଭଲ ଆଉ ଚିକିର ଭାଗ୍ୟ ଭଲ ଯେ ତମେ ତାକୁ ପାଇଗଲ। ହେଲେ ନେକ୍ସଟ ଟାଇମ୍ ମୁଁ ଏମିତି ଗୋଟେ ପ୍ଲାନ୍ କରିବି, ତମେ ତାକୁ ଯୋଉଠି ଖୋଜିଲେ ବି ପାଇବନି, ଆଉ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବି ଆଉ ତମ ଲାଇଫରୁ ବି। ତାପରେ ରାମ କହି ରାଗିକି କହିବେ, ବାସ୍, ତମେ ବହୁତ କରିଦେଲ ଆଉ କରିଦେଲ, ଏବେଠୁ ତମେ ଆଉ କିଛି ବି କରିପାରିବନି। ମୁଁ ଯାଇକି ଘରେ ଆଉ ଲୋକ, ଘର ଲୋକ ଆଉ ଜେଜେମାଙ୍କୁ ସବୁ ସତ କଥା କହିଦେବି, ଆଉ ଜେଜେମା ହିଁ ତମକୁ ଠିକ୍ କରିବେ ଆଉ ତମକୁ ଶାସ୍ତି ଦେବେ। ଆଉ ଏକଥା ବି କହିଦେବି, ତମେ ପ୍ରକୃତ ସିଆ ନୁହଁ, ଆମ ଚିକି ହେଉଛନ୍ତି ପ୍ରକୃତ ସିଆ ଆଉ ଜାନକୀଙ୍କର ଝିଅ ସିଆ। ଆଉ ସେ ଯେତେବେଳେ ଜାଣିବେ କି ଚିକି ହେଉଛନ୍ତି ତାଙ୍କ ପ୍ରକୃତ ସିଆ, ଦେଖିବ ତାଙ୍କୁ କେମିତି ସେ ଆକ୍ସେପ୍ଟ କରୁଛନ୍ତି ଆଉ ତମକୁ କେମିତି ଗଳା ଧକ୍କା ଦେଇ ବାହାର କରୁଛନ୍ତି। ତାପରେ ରୋହି ରାମ କଥା ଶୁଣି ହସି କହିବେ, ତମେ ବୋଧେ ଭୁଲି ଯାଉଛ, ଦୁନିଆର ସବୁଠୁ ସତ କଥା ହେଉଛି ତାଙ୍କର ଏଇ ସିଆ, ଆଉ ସେ ତମ ମୁହଁରୁ ବି ସେଇ କଥା ଶୁଣିଲେ ବିଶ୍ୱାସ କରିବେନି, ଆଉ ସେ କେବେ ବି ବିଶ୍ୱାସ କରିବେନି କି ଚିକି ହେଉଛି ସିଆ ବୋଲି। ଆଉ ଏକଥା ଶୁଣି ଚିକି କହିଲେ କି ତୁ ଭୁଲ କହୁଛୁ ଆଉ ତୁ ଭୁଲ ଭ୍ରମରେ ରହିଆସିଛୁ। ଆରେ ତୁ କ'ଣ ଜାଣୁଛୁ ଭଲ ପାଇବାର ମହତ୍ଵ? ଆଉ ଏଇ ଭଲ ପାଇବା ହେଉଛି ସତ ଆଉ ବିଶ୍ୱାସର ପ୍ରତୀକ, ଆଉ ଏଇ ଭଲ ପାଇବା ଆମ ଦୁଇ ଜଣଙ୍କ ଭିତରେ ରହିଛି ଆଉ ଆଗକୁ ବି ରହିବ। ଆଉ ଗୋଟେ କଥା ମନେ ରଖ, ରାମ ଆଉ ସିଆଙ୍କ ପ୍ରେମ କାହାଣୀ ଅମର। ତୁ ଚାହିଁଲେ ବି ହଟେଇ ପାରିବୁନି ଆମକୁ। ତୁ କେବେ ବି ରାମ ଆଉ ସିଆଙ୍କୁ ଅଲଗା କରିପାରିବୁନି। ରାମ ବିନା ସିଆ ଅଧୁରା ଆଉ ସିଆ ବିନା ରାମ ଅଧୁରା। ଏକଥା ଶୁଣି ରୋହି କହିବେ, ତୁ ଚିନ୍ତା କରନା, ମୁଁ ହିଁ ଏ ଯୋଡ଼ିକୁ ଅଲଗା କରିବି। ଆଉ ତାପରେ ରାମ କହିବେ, ତମର ଏବେଠୁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା, ଏବେ ତମର ପତନ ଘଟିବ। ଏ ରାମ ତମକୁ ଏମିତି ଜାଗାକୁ ପଠେଇବ କି ତମେ କେବେ ବି ସେଠୁ ଫେରିକି ଆସିପାରିବନି। ତୁ ଏବେଠୁ ଡରିବା ଷ୍ଟାର୍ଟ କରିଦେ, ତ ଶେଷ ସମୟ ଜଲ୍ଦି ଆସୁଛି। ଆଉ ଏମିତି କହି ରାମ ଆଉ ସିଆ ହାତ ଧରାଧରି ହୋଇ ସେଠାରୁ ଆସନ୍ତି ଭାରି। ସେମାନେ ଗଲା ପରେ ରୋହି କୁହନ୍ତି, ତମେ ଯେତେ ଖୁସି ହେବା କଥା ହେଇଯାଅ, ଏବେ ମୋର ଲାଷ୍ଟ ପ୍ଲାନ୍କୁ ଅପେକ୍ଷା କର। ମୁଁ ତମକୁ ଯେମିତି ହେଲେ ଅଲଗା କରିକି ରହିବି। ଯଦି ଅଲଗା ନ କରିପାରିଲି, ତାହେଲେ ଘର ଛାଡ଼ି ପଳେଇବି। ଆଉ ମୋର ଏଇଟା ହେଉଛି ଲାଷ୍ଟ ପ୍ଲାନ୍ ଆଉ ଶେଷ ଚ୍ୟାଲେଞ୍ଜ।